ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପି କେ ଆର୍ ଜେ। ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ଆଉ ଏକ ଛୋଟିଆ ହୃଦୟ ଭରା କାହାଣୀ। ସବୁଦିନ ପାଗେଳିଟି ଅଫିସ ସାମ୍ନାକୁ ଯାଏ, ସେଠାରେ ଛିଡ଼ା ହୁଏ। ସେଇ ଅଫିସର ଜଣେ କର୍ମଚାରୀ ସେ ପାଗେଳିକୁ 50 ଟଙ୍କା ଦିଅନ୍ତି। ସେଦିନ ମଧ୍ୟ ସେ ପାଗେଳିକୁ 50 ଟଙ୍କା ଦେଲେ। ପାଗେଳିଟି ଖୁସି ହୋଇ ପଳେଇଗଲା। ଏଇସବୁ 50 ଟଙ୍କା ଦେବା ଦେଖି ସେଇ ଅଫିସର ଆଉ ଜଣେ କର୍ମଚାରୀ ତାକୁ ପଚାରିଲେ, "କିନ୍ତୁ ତୁ ଏ ପାଗେଳିକି ସବୁଦିନ 50 ଟଙ୍କା କ'ଣ ପାଇଁ ଦେଉଛୁ?" ସେ କର୍ମଚାରୀଟି ଅତି ନମ୍ର ଓ ଦୁଃଖ ଭାବରେ କହିଲା, "ଏଇ 50 ଟଙ୍କା ପାଇଁ ଠିକ୍ 20 ବର୍ଷ ତଳେ ମୋ ମାଆର ଜୀବନ ଦେବାକୁ ପଡ଼ିଥିଲା। ମୋ ମା ସେତେବେଳେ ହୋଇଯାଇଥିଲା ପାଗେଳି। ଆଉ ସେ ପାଗେଳି ଅବସ୍ଥାରେ ଏଣେ ତେଣେ ବୁଲୁଥିବା ଅବସ୍ଥାରେ ରୋଡ଼ ସେପଟେ ଥାଇକି ଜଣେ କେହି ଡାକିଦେଲା, 'ଏ ପାଗେଳି, ତୁ 50 ଟଙ୍କା ନେବୁ?' ସିଏ କିଛି ଶୁଣିବା ଆଉ ଦେଖିବା ଆଗରୁ ଯେତେବେଳେ ରୋଡ଼ କ୍ରସ୍ କରିକି ଯାଉଥିଲା, ଅପର ପଟରୁ ଆସିଥିବା କାର୍ଟି ମୋ ମାଆକୁ ଧକ୍କା ଦେଇଥିଲା ଆଉ ମୋ ମା ସେଇ ଜାଗା ଉପରେ ହିଁ ତାର ଡେଥ୍ ହେଇଯାଇଥିଲା। ସେଇ ମୋ ମାଆର ମୃତ୍ୟୁ ଆଜି ଆମ ପରିବାରକୁ ଶକ୍ତ ଧକ୍କା ଦେଇଛି। ଆଜି ପର୍ଯ୍ୟନ୍ତ ମୋ ବାପା ବି ମୋ ମାଆକୁ ଝୁରୁଛନ୍ତି। ମୋ ମାଆର ଆତ୍ମାର ଶାନ୍ତି ପାଇଁ ମୁଁ ଏଇ ପାଗେଳିକି ମୁଁ ଡେଲି 50 ଟଙ୍କା ଲେଖା ଦେଉଛି। ଆଉ ଇଏ ବି କାହାର ମା ହେଇଥିବ, ଇଏ ବି କାହାର ସ୍ତ୍ରୀ ହେଇଥିବ। ତେଣୁ ମୁଁ ଚାହୁଁନି ଆଉ କେଉଁ ପାଗେଳି ଏଇ ଟଙ୍କା ପାଇଁ କାହାର ଜୀବନ ଯାଉ।" ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର କାହାଣୀଟି। ଦୁଃଖ ସମସ୍ତଙ୍କ ଜୀବନରେ ଅଛି। ହୁଏତ କାହା ଜୀବନରେ କେଉଁ ଦୁଃଖ ଅଛି, ଆମେ ଜାଣିନୁ। ତେଣୁ ସାଙ୍ଗମାନେ, ଆଜି ପାଇଁ ଏତିକି। Thank you, good bye, take care, good night, Jay Hind.